ଦେଶରେ ଦୁଇଟି କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ। ଅନେକ ରାଜ୍ୟରେ ଭ୍ୟାକ୍ସିନ୍ ପହଞ୍ଚିବା ଆରମ୍ଭ। କିଏ ପାଇବେ କେଉଁ ଟିକା? ଟିକା ବାଛିବାରେ ସ୍ୱାଧୀନତା ଅଛି କି? ଡୋଜିଂ ପାଟର୍ଣ୍ଣକୁ ନେଇ ସାବଧାନତା। ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ଓ ଫଳପ୍ରଦ। ଟିକାକରଣ ପରେ ମଧ୍ୟ କରୋନା ପ୍ରୋଟୋକଲ୍ ଜାରି। କେନ୍ଦ୍ର ସରକାରଙ୍କ ଦ୍ୱାରା 16 ଜାନୁଆରୀରୁ ଦେଶରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାର କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍ର ଟିକାକରଣ ପ୍ରୟୋଗ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଅନେକ ରାଜ୍ୟରେ ଟିକା ପହଞ୍ଚିବା ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ସହ ଏକ ବୈଠକରେ କହିଛନ୍ତି 3 କୋଟି ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ ମାଗଣାରେ ଟିକା ଦିଆଯିବ, କିନ୍ତୁ ଏକା ସମୟରେ 2ଟି ଟିକା ସହିତ ଟିକାକରଣ ଆରମ୍ଭ ହୋଇଥିବାରୁ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି। ଉଭୟ ଟିକା ମଧ୍ୟରୁ କେଉଁଟି ଭଲ? ଲୋକମାନେ ଟିକା ବାଛିବା ପାଇଁ ସ୍ୱାଧୀନ କି? ଆସନ୍ତୁ ଜାଣିବା ଯେ ଟିକାକରଣ ସମୟରେ ଲୋକମାନେ କେଉଁ ଟିକାକରଣ କରିବାକୁ ଚାହୁଁଛନ୍ତି, ତାହା ବାଛିବାର ବିକଳ୍ପ ରହିବ କି ନାହିଁ। ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ବିଶ୍ୱର ଅନେକ ଦେଶ 1ରୁ ଅଧିକ ଟିକା ବ୍ୟବହାର କରୁଛନ୍ତି। ଏହି ଦେଶଗୁଡ଼ିକରେ କୌଣସି ହିତାଧିକାରୀଙ୍କ ପାଇଁ ସେପରି କୌଣସି ବିକଳ୍ପ ଉପଲବ୍ଧ ନାହିଁ। ଭାରତରେ ମଧ୍ୟ ସମାନ ଘଟଣା ଘଟିପାରେ ବୋଲି ସନ୍ଦେହ କରାଯାଉଛି। ଦେଶରେ କରୋନା ଟିକାକରଣ ସ୍ୱେଚ୍ଛାକୃତ କରାଯାଇଛି। ରିପୋର୍ଟ ଅନୁଯାୟୀ ଡୋଜିଂ ପ୍ୟାଟର୍ଣ୍ଣକୁ ଦର୍ଶାଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି, ଟିକାର 2 ଡୋଜ୍ ମଧ୍ୟରେ 28 ଦିନର ପାର୍ଥକ୍ୟ ରହିବ ଏବଂ ଦ୍ୱିତୀୟ ଡୋଜ୍ର 14 ଦିନ ପରେ ଏହାର ପ୍ରଭାବ ଆରମ୍ଭ ହେବ। ନିରାପଦ ଆଚରଣ ବଜାୟ ରଖିବା ଆବଶ୍ୟକତା ଉପରେ ନୀତି ଆୟୋଗ ସଦସ୍ୟ ଡକ୍ଟର ବିକେ ପାଲ୍ ମଧ୍ୟ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଗତ ସପ୍ତାହରେ ଭାରତର କରୋନା ସଂକ୍ରମଣର ହାର 2%ରୁ କମ୍ ଥିଲା। କେବଳ କେରଳ ଏବଂ ମହାରାଷ୍ଟ୍ରରେ 50,000ରୁ ଅଧିକ ମାମଲା ରୁଜୁ ହୋଇଥିଲା। ଉଭୟ ଟିକା କୋଭିସିଲ୍ଡ ଏବଂ କୋଭାକ୍ସିନ୍ ପୁଣେ ଭିତ୍ତିକ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଜାନୁଆରୀ 3ରେ ଏହାର ନିରାପତ୍ତା ଏବଂ ପ୍ରତିରୋପଣ ତଥ୍ୟ ଉପରେ ଆଧାର କରି ଔଷଧ ନିୟନ୍ତ୍ରକ ଉଭୟ ଟିକାକରଣ ଜରୁରୀକାଳୀନ ବ୍ୟବହାର ଅନୁମୋଦନ ଘୋଷଣା କରିଥିଲେ। ପାଲ୍ କହିଛନ୍ତି ଯେ ହଜାର ହଜାର ଲୋକଙ୍କ ଉପରେ ଉଭୟ ଟିକା ପରୀକ୍ଷା କରାଯାଇଛି ଏବଂ ଏହା ସବୁଠାରୁ ସୁରକ୍ଷିତ ଅଟେ। ଅଧିକାରୀ ଏକଥା ମଧ୍ୟ କହିଛନ୍ତି, ଅନୁମୋଦିତ 2ଟି ଟିକା ସବୁଠାରୁ ସୁରକ୍ଷିତ ବୋଲି ଆମର ସନ୍ଦେହ ନାହିଁ ଏବଂ ଏହାର ପାର୍ଶ୍ୱ ପ୍ରତିକ୍ରିୟାଗୁଡ଼ିକ ବହୁତ ଅଳ୍ପ ଅଟେ। ତେବେ ଟିକାକରଣ ପୂର୍ବରୁ ଏବଂ ପରେ ଆଗପରି କରୋନା ନିୟମ ବଜାୟ ରଖିବା ଜରୁରୀ ଅଟେ। ପୂର୍ବପରି ସାମାଜିକ ଦୂରତା ଏବଂ ଅନ୍ୟାନ୍ୟ କରୋନା ପ୍ରୋଟୋକଲ୍ ମାନି ଚଳିବାକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।